ଭାଇ କଣ କରୁଥିଲେ କାମ? ସାନ ଭାଇ ଆକ୍ସିଡେଣ୍ଟ ହେଲା କଣ କାମ କରନ୍ତି? ସେ ସିନେମାରେ କାମ କରନ୍ତି। କଣ ସିନେମାରେ କାମ କରନ୍ତି? ଆଚ୍ଛା କେତେ ଭାଇ ପାରିଶ୍ରମିକ କେତେ ପାଆନ୍ତି ମାସକୁ? ସେ 500 ଟଙ୍କା କେତେ କୁହେ ତ ମୁଁ ସେମିତି ଜାଣିଛି। ମାସକୁ ସେମିତି କିଛି କହିନି କି ଠିକ୍ ଅଛି। ତ ଭାଇର କଣ୍ଡିସନ କେମିତି ଥିଲା ଯେତେବେଳେ ଆକ୍ସିଡେଣ୍ଟ ହେଲା? କେମିତି କଣ ଖବର ପାଇଲେ? କଣ ହେଲା? ଆମ ଘର ପାଖରେ 2 କିଲୋମିଟର ସାଙ୍ଗେ ସାଙ୍ଗେ ଆମେ ଗଲୁ ତାକୁ ବାଇକରେ ଆମ ସାନ ଭାଇଟା ନେଇ ପଳେଇଲା ବାଇକରେ ଆମେ ତା ପଛରେ ଗଲୁ ଆଉ ସେମିତି ମୁଁ ଫୋନ କରିଛି ରାଣୀପଦା ଆଜି ଆସିଲେ ମୁଁ ଫୋନ କରିଛି ସମସ୍ତଙ୍କୁ ଆଉ ସେମିତି କହିଲେ ସେ ଟୁକୁନା ହେଇକି ହଉ ସେ ଯିଏ ବି ହଉ ତାର ଇଏ ପିଲା ଏମିତିଆ ପିଲା ଭଲ ମନ୍ଦ ଯାହାର ଆପଣମାନେ ଜାଣିଥିବେ ସେ ଜାଣିବା ମାନେ ଏରିଆରେ ସାଙ୍ଗେ ସାଙ୍ଗେ ଠିଆ ହେବ ମାନେ ଚେକା ପକେଇ ବସି ପାରୁନି ହାତଟା ଟିକେ ଷ୍ଟିପ୍ ହେଇଯାଇଛି ଡକ୍ଟର କହିଲେ ଯେ ମୁଣ୍ଡ ମାଡ଼େଇଛନ୍ତି ପାରାଲିସିସ୍ ଆଡ଼କୁ ଗତି କରିଛି ତାପରେ ଆମେ ଯାଉଛୁ ଝାପଲାଗୁଦା ନିମାପଡ଼ା ସେଠି ଔଷଧ ଆଣୁଛୁ ସେ ମେଡ଼ିସିନ ତାର ଚାଲିଛି ସେମିତି ବି ଆମର କାର୍ଡ଼ ଆମେ 2 ଥର ଆଡ଼ମିସନ୍ ନେଇଛୁ କିଟ୍ ତଥାପି 3 ଲକ୍ଷ ପାଖାପାଖି ପଳେଇଛି ଆମ ହାତରୁ ପଳେଇଛି 2 ଲକ୍ଷ 2.5 ଲକ୍ଷ ପାଖାପାଖି ପଳେଇଛି 2-3 ଲକ୍ଷ ପଳେଇଛି ନାଇଁ ସେ ଆଉ ସେ ଲାଇନକୁ ଯିବେନି ସେ ଏମିତି ଆମ ଘରେ ସେ ଏମିତି ବସିକି ଯେତିକି ଯାହା ଥିବ ଆମେ ସେତିକିରେ ଦୁଃଖେ ସୁଖେ ଚଳିବୁ ସେ ରାସ୍ତାରେ ଆଉ ଛାଡ଼ିବୁନି କାହିଁକି ଆପଣ ଛାଡ଼ିବେନି ବୋଲି ଭାବୁଛନ୍ତି? କାହିଁକି ନା ଏମିତି ଗୋଟେ ଘଟଣା ହେଲା ଯୋଉଠି ପରେ କେହି ଟିକେ ତା ସାହାରା ନେଲେନି କେହି ଟିକେ ଆସିକି ଟିକେ କେହି ବି ସାଙ୍ଗସାଥି କେହି ବି ଟିକେ ଆସିଲେନି ସେ ହଁ ଦୁଃଖ ତ ହେଇଛି ବହୁତ ଆଉ ସେତେବେଳେ ଆମର ଆଶା ଛାଡ଼ି ଦେଇଥିଲୁ ଆଉ ଭଗବାନଙ୍କୁ ଡାକିଲୁ ଆଉ କିଛି ଉପାୟ ନାହିଁ ସେ ଭଗବାନଙ୍କୁ ଡାକି ସେ ଭଗବାନ ଫେରେଇକି ଆଇଲେ ଆମ ପାଖକୁ ତ କଣ ହେଇଛି ଆପଣଙ୍କ ଭାଇର? ଆଜି ରାଣୀପଣ୍ଡା ଆସିଥିଲେ ଭାଇ କି ସହାୟତାର ହାତ ବଢେଇଛନ୍ତି, କଣ କହିବେ ସେ ବିଷୟରେ? ଆଜ୍ଞା ଆମର ଯେବେ ଛାଡ଼ ଖାଇଥିଲା ସେଇଦିନ ସନ୍ଧ୍ୟାବେଳେ ଗାଡ଼ି ଆକ୍ସିଡେଣ୍ଟ ହେଲା କିମ୍ସ ମେଡ଼ିକାଲ ଗଲା କିମ୍ସ ମେଡ଼ିକାଲରୁ ସେଠି ଚିକିତ୍ସା ହେଇକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲାଗିଲା ତଥାପି ଡକ୍ଟରମାନେ ଫେରେଇ ଦେଉଥିଲେ ପଇସା ଦେବେ ତାପରେ ଆମର ଯିଏ ଆମର ସୁଶାନ୍ତ ରାଉତ ଆମର MLA ଯିଏ ସେମାନେ ତାଙ୍କ ସହଯୋଗରେ ରଖିଲେ ପ୍ରଥମ ଦିନ କହୁଥିଲେ ଏତିକି ଟଙ୍କା ଦିଏ ରହିବ ନହେଲେ ପଳେଇବ ଏଇ କେସ୍ଟା ଯିଏ ନେଇ ଯେଉଁ ମେଡ଼ିକାଲ ସବୁ ମେଡ଼ିକାଲ କହିବ ଏ ଆମ MLA ଯୋଗୁଁରେ ଥଇଥାନ ନେଇକି ରହିଲା ଆଉ ରହିଲା ପରେ ବହୁତ ଦିନ ଏମିତି ରହିଲା ଆମ ତାପସ ଭାଇ ଜର୍ମାନୀ ଭାଇ ଏମିତି ଆମ ପଞ୍ଚାୟତ ସାରା ସମସ୍ତେ ସାହାଯ୍ୟ କରିଛନ୍ତି ଭଲ ମନ୍ଦ ଅଳ୍ପ ବହୁତ ସମସ୍ତେ ସହଯୋଗ ଦେଇଛନ୍ତି। ତ ଭାଇ କଣ କରୁଥିଲେ? ଭାଇ କଣ କରୁଥିଲେ? ଯୋଉ ସାନ ଭାଇ ଆକ୍ସିଡେଣ୍ଟ ହେଲା ସେ କଣ କାମ କରନ୍ତି? ସେ ସିନେମାରେ କାମ କରନ୍ତି। କଣ ସିନେମାରେ କାମ କରନ୍ତି? ଆଚ୍ଛା କେତେ ଭାଇ ପାରିଶ୍ରମିକ କେତେ ପାଆନ୍ତି ମାସକୁ? ସେ 500 ଟଙ୍କା କେତେ କୁହେ ତ ମୁଁ ସେମିତି ଜାଣିଛି। ମାସକୁ ସେମିତି କିଛି କହିନି କେତେ। ଠିକ୍ ଅଛି। ତ ଭାଇର କଣ୍ଡିସନ କେମିତି ଥିଲା ଯେତେବେଳେ ଆକ୍ସିଡେଣ୍ଟ ହେଲା? କେମିତି କଣ ଖବର ପାଇଲେ? କଣ ହେଲା? ଆମ ଘର ପାଖରେ 2 କିଲୋମିଟର ସାଙ୍ଗେ ସାଙ୍ଗେ ଆମେ ଗଲୁ ତାକୁ ବାଇକରେ ଆମ ସାନ ଭାଇଟା ନେଇ ପଳେଇଲା ବାଇକରେ ଆମେ ତା ପଛରେ ଗଲୁ ଆଉ 7 ଦିନ ହୋସ ଆସିଲାନି ଆମ ସୋମନାଥଙ୍କ ପାଇଁ ଗୁଆ ବସେଇଲୁ ଈଶ୍ୱରଙ୍କୁ ଡାକିଲୁ ଆମ ଅର୍ଥ ଅଭାବ ନା ଆମେ ସଦାବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କଲୁ। ରାଣୀ ଅପାଙ୍କ ପୂର୍ବରୁ ଆଉ କିଏ କଣ୍ଟାକ୍ଟ କରିଛନ୍ତି ଆସିକି ଆପଣ ଭାଇକି ଦେଖା? ସେମିତି ତ ମୁଁ ଫୋନ କରିଛି ରାଣୀ ଅପା ଆଜି ଆସିଲେ ମୁଁ ଫୋନ କରିଛି ସମସ୍ତଙ୍କୁ ଆଉ ସେମିତି ତ କହିଲେ ସେ ଟୁକୁନା ହେଇକି ହଉ ସେ ଯିଏ ବି ହଉ ତାର ଇଏ ପିଲା ଏମିତିଆ ପିଲା ଭଲ ମନ୍ଦ ଯାହାର ଆପଣମାନେ ଜାଣିଥିବେ ସେ ଜାଣିବା ମାନେ ଏରିଆରେ ସାଙ୍ଗେ ସାଙ୍ଗେ ଠିଆ ହେବ। ଯେତେବେଳେ ସୁଟିଂ କାମ କରୁଥିଲେ ସେତେବେଳେ ଆପଣଙ୍କ ଘରକୁ ଆର୍ଟିଷ୍ଟ କେତେ ଆସିଲେ? ନା କେହି ଆସିନି। ପୂର୍ବରୁ ସୁଟିଂ ଦେହ ଖରାପ ପୂର୍ବରୁ କେହି ଆସିନି। এইଭଳିଆ ଘଟଣା ଘଟିଲା ଆମେ 2-3 ମାସ ପୁରା ମେଡ଼ିକାଲରେ ରହିଲୁ ଡକ୍ଟର ବି କହିଲେ ଯେ ମୁଣ୍ଡ ବ୍ରେନ୍ ହ୍ୟାମରେଜ୍ ହେଇଯାଇଛି ସମୟ ଲାଗିବ ଟାଇମ୍ ଲାଗିବ ଟାଇମ୍କି ଆମକୁ ପଇସା ଦରକାର ଆମେ ସଦାବେଳେ ଈଶ୍ୱରଙ୍କୁ ଡାକିଲୁ ପ୍ରଭୁ କିନ୍ତୁ ଭାଇକି ଜଲ୍ଦି ଭଲ କରିଦିଅ ଆଉ ଏମିତି ଭାଇମାନେ ସାହାଯ୍ୟ କରିଛନ୍ତି ବହୁତ ପଇସା କାହିଁ ଆମେ ନିନ୍ଦୁ ଆମ ପଞ୍ଚାୟତ ସାରା ଆମର ତାପସ ଭାଇ ଜ୍ୟୋତି ଭାଇଙ୍କ ଯେ ସିନେମାରେ ମ୍ୟାନେଜର ଥିଲେ ତାପସ ଭାଇ ଆମ ଜର୍ମାନୀ ଭାଇ ଏମିତି ଭଲ ଲୋକ ତାର ଚିହ୍ନା ତାର ଅଛି ସୁଶୀଲର ସମସ୍ତେ ହାତ ବଢ଼େଇଛନ୍ତି। ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଖର୍ଚ୍ଚ ହେଲାଣି? ବହୁତ ହେଲ୍ପ କରିଛନ୍ତି ବୋଲି ହଁ ବର୍ତ୍ତମାନ ସିଏ ଖାଇବା ପିଇବା ଝାଡ଼ା ବସେଇବା ସବୁ ସିଏ ତାର ଦାୟିତ୍ୱ। ଆଜ୍ଞା କହୁନାହାନ୍ତି କଣ ସବୁ କରୁଛନ୍ତି? ସିଏ ଝାଡ଼ା ମାନେ ଲାଟ୍ରିନ୍ରେ ଗୋଟେ ପ୍ୟାଣ୍ଟ ବଇଛି ଗୋଟେ ସେଥିରେ ବସୁଛି ମାନେ ଚେକା ପକେଇ ବସି ପାରୁନି ହାତଟା ଟିକେ ଷ୍ଟିପ୍ ହେଇଯାଇଛି ଡକ୍ଟର କହିଲେ ଯେ ମୁଣ୍ଡ ମାଡ଼େଇଛନ୍ତି ପାରାଲିସିସ୍ ଆଡ଼କୁ ଗତି କରିଛି ତାପରେ ଆମେ ଯାଉଛୁ ଝାପଲାଗୁଦା ନିମାପଡ଼ା ସେଠି ଔଷଧ ଆଣୁଛୁ ସେଇ ମେଡ଼ିସିନ ତାର ଚାଲିଛି। କେତେ ଖର୍ଚ୍ଚ ହେଲାଣି ଆଜି ସୁଦ୍ଧା? ଆହୁରି କେତେ କଣ ଖର୍ଚ୍ଚ ହେବ ବୋଲି ଭାବୁଛନ୍ତି? ସେମିତି ତ ଯାଇ ବଡ଼ ବିପଦରୁ ଟଳି ଯାଇଛି ବଞ୍ଚି ଯାଇଛି ବର୍ତ୍ତମାନ ସେଇ ମେଡ଼ିସିନଟା ଖାଉଛି ସିଏ ବି ଟିକେ ସହଜ ଟିକେ କଲା ଗୋଟେ ଭଲ ହୁଅନ୍ତା ଆଉ ଏମିତି ଆମେ ଯିବାକୁ ପଡ଼ିଛି ନିମାପଡ଼ା ଆଉ
ଝାମ୍ପଲା କୁଦ ଆଉ। ଭାଇ ବର୍ତ୍ତମାନ ସୁଦ୍ଧା କେତେ ପଇସା ଖର୍ଚ୍ଚ ହେଲାଣି ଭାଇଙ୍କର ଅପରେସନ୍ ଭଲ ମନ୍ଦ? ସେମିତି ବି ଆମର କାର୍ଡ଼ ଆମେ 2 ଥର ଆଡ଼ମିସନ୍ ହେଇଛୁ କିଟ୍ରେ, ତଥାପି 3 ଲକ୍ଷ ପାଖାପାଖି ପଳେଇଛି। ଆମ ହାତରୁ ପଳେଇଛି 2 ଲକ୍ଷ 2.5 ଲକ୍ଷ ପାଖାପାଖି ପଳେଇଛି, 2-3 ଲକ୍ଷ ପଳେଇଛି। ଆପଣ ଏମଏଲଏ ଫେଲ କିଛି ସାହାଯ୍ୟ କରୁଛନ୍ତି? ହଁ ଆମର ସୁସ୍ଥ ରାଉତ ଭଲ ଏମଏଲଏ, ସେଇଟା ଯାହା ବି ହଉ। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ତା ଜୀବନଟା ବଞ୍ଚି ପ୍ରଥମ କଥା। ଆଉ ଆମ ସାର୍ 20,000 ଟଙ୍କା ଦେଇଛନ୍ତି। ଆମ ଏମଏଲଏ ବାବୁ ବି ଘରକୁ ଯାଇଛନ୍ତି, ମେଡ଼ିକାଲ 2-3 ଯୋଗାଯୋଗ ଡାଇରେକ୍ଟ ଡକ୍ଟରମାନଙ୍କ ସହିତ କଥା ହେଇଛନ୍ତି। ଆମ ଗଣ୍ଡରପୁର ହିରୋ ଭାଇ ହଉ କି ତା ସହ ଭଲ ଅଛନ୍ତି, ସନ୍ତୋଷ ଭାଇ ଯିଏ ବି ହଉ ଭଲ ଲୋକ ସମସ୍ତେ ସହଯୋଗ କରିଛନ୍ତି। ଭାଇ ଯୋଉ ଲାଇନରେ କାମ କରୁଥିଲେ ଦେହ ଭଲ ହେଲା ଭାଇ ପୁଣି ସେ ଲାଇନରେ କାମ କରି ଛାଡ଼ିବେ ଆପଣ? ତା ଉପରେ ଡିପେଣ୍ଡ। ଆଉ ଛାଡ଼ିବୁନୁ ଆଗକୁ ପଳେଇ ତାଙ୍କୁ ଟୋଟାଲ ଛାଡ଼ିବୁନୁ। ସେ ଆପଣଙ୍କ ନାଁ ନାଇଁ। ଭାଉଜ? ଆଜ୍ଞା। ତ ଆପଣଙ୍କ ନାଁ କ'ଣ? ରଶ୍ମିତା ଭୋଇ। ତ କ'ଣ କହିବେ ଦିଅର ଏ ଅବସ୍ଥା, ଆପଣ ତାଙ୍କର ସବୁ କାମ କରୁଛନ୍ତି, ତ ସେ ଲାଇନ୍କି ଆଉ ଛାଡ଼ିବେ ଆଉ ଭାଇ ଦିଅରକୁ? ନାଇଁ ସେ ଆଉ ସେ ଲାଇନକୁ ଯିବେନି। ସେ ଏମିତି ଆମ ଘରେ ସେ ଏମିତି ବସିକି ଯେତିକି ଯାହା ଥିବ ଆମେ ସେତିକିରେ ଦୁଃଖେ ସୁଖେ ଚଳିବୁ, ସେ ରାସ୍ତାରେ ଆଉ ଛାଡ଼ିବୁନୁ। କାହିଁକି ଆପଣ ଛାଡ଼ିବେନି ବୋଲି ଭାବୁଛନ୍ତି? କାହିଁକି ନା ଏମିତି ଗୋଟେ ଘଟଣା ହେଲା ଯୋଉଠି ପରେ କେହି ଟିକେ ତା ସାହାରା ନେଲେନି, କେହି ଟିକେ ଆସିକି ଟିକେ କେହି ବି ସାଙ୍ଗସାଥି କେହି ବି ଟିକେ ଆସିଲେନି ସେମିତି। ଆଉ କେମିତି ଏ ଲାଇନରେ ଛାଡ଼ିବୁ? ବାଇଚାନ୍ସ ଯଦି ସେ ଯାହା ହେଇଯାଇଥାନ୍ତା, କେହି ତ ଟିକେ ଆସିକି ଦୁଃଖ ସମୟରେ ତାର ଠିଆ ହେଲେନି। ଏ ଲାଇନରେ କାହିଁ ଛାଡ଼ିବୁ ତାଙ୍କୁ? ବର୍ତ୍ତମାନ ଭାଇ ଭାଉଜକୁ ପଚାରୁନାହାନ୍ତି ଯେ ଆପଣ ଦିଅରଙ୍କ ସେବା ଏତେ ସମୟ ଧରି କରୁଛନ୍ତି, ତ କେବେ ବିରକ୍ତିଆ ହୁଅନ୍ତିନି ଆପଣ? ଜାଣ ମୋ ପୁଅଟା ବି ଯଦି ହେଇଥାନ୍ତା ମୁଁ କ'ଣ ତାଙ୍କୁ ଫୋପାଡ଼ି ଦେଇଥାନ୍ତି କି? ଜାଣ ସେ ମୋ ପୁଅ ଭଳିଆ, ମୁଁ ତାଙ୍କୁ କାହିଁ ବିରକ୍ତ ହେବି? ସିଏ ଯେମିତି ମୋର ଗୋଟେ ପୁଅ ଆଉ ମୋର ଗୋଟେ ଛୋଟ ପୁଅ ଅଛି, ସେମିତି ମୁଁ ଭାବିକି କରୁଛି ଆଉ ତାଙ୍କୁ କାହିଁ ମୁଁ ବିରକ୍ତ ହେବି? ଜାଣ ସବୁ କାମ କରୁଛି ସେମିତି ଭଲ ଲାଗୁଛି ତାଙ୍କର କରିବାକୁ, କରୁଛି ଆଉ। କେତେ ଦିନ ହେଲାଣି ଆଜି ସେବା କରୁଛନ୍ତି ଆପଣ ଦିଅରଙ୍କର? ହଁ ହେଇଯିବ 4-5 ମାସ ହେଇଯିବ। ଘରକୁ ଆସିବା ଦିନଠୁ? ହଁ ଘରକୁ ଆସିବା ଦିନଠୁ ମୁଁ ତାଙ୍କର ସବୁ ଇଏ କରୁଛି। ସେ ଚିହ୍ନି ପାରୁନଥିଲେ କାହାକୁ, ଯାହା ଆମେ ଶୁଣିବାକୁ ପାଇଲୁ। ଘରକୁ ଆସିଲା ପରେ ସେମିତି କିଛି ଆପଣ ନାଇଁ ଘରକୁ ସେମିତି ଆସିଲା ପରେ ସେମିତି ଟିକେ ସେ ଯାହା କହିଲେ ମନେ ପକେଇ ପାରୁଥିଲେ, ଆଉ ନହେଲେ ସେମିତି ସେ କିଛି ମନେ ପକେଇ ପାରୁନଥିଲେ। ଯାହା ପଚାରିଲେ କହୁଥିଲେ ମୋ ମନ ନାହିଁ। ଏବେ ଟିକେ ଯାହାକୁ ଦେଖୁଛନ୍ତି କହୁଛନ୍ତି ମନେ ପଡୁଛି ସବୁ କଥା, ଦେଖିଲେ ଜାଣିପାରୁଛି। ଦେଖିଲାଠୁ ଜାଣିପାରୁଛନ୍ତି। ସେ ହିରୋ ହିରୋଇନ ମାନେ ଆକ୍ଚୁଆଲି ଗୋଟେ ରିଅଲ ହିରୋ ନା ରିଅଲ ହିରୋ ହିରୋଇନ, ସେମାନଙ୍କ ପାଇଁ ଭାଇ କାମ କରୁଥିଲେ କିନ୍ତୁ ଦେଖିବାକୁ ଆସିଲେ ସେ କେହି ଟିକେ ଆସିନାହାନ୍ତି ଏଠିକି ହିରୋଇନ ମାନେ। ଯେତେବେଳେ ଦିଅରଙ୍କର ଏମିତି ଆକ୍ସିଡେଣ୍ଟ ହେଲା ଆଉ ଘରେ ପଡ଼ିଲେ, ଆପଣଙ୍କୁ କେତେବେଳେ ପଇସା ପତ୍ର ସମସ୍ୟା ନେଇକି କେତେ ଦୁଃଖ ଲାଗିଛି ଯେ ଆଉ ଦିଅରଙ୍କ ସ୍ୱାସ୍ଥ୍ୟ ଭଲ ହେଇପାରିବ କି ନାହିଁ, ଦିଅର ପୁଣି ସେ ଦୁନିଆ ଦେଖିପାରିବେ କି ନାହିଁ, ଏ କଥା ମନରେ କେବେ ଭାବିଛନ୍ତି? ମନରେ ଭାବି କେତେ ଦୁଃଖ କରୁଛନ୍ତି? ହଁ ଦୁଃଖ ତ ହେଇଛୁ ବହୁତ। ଆଉ ସେତେବେଳେ ଆମର ଆଶା ଛାଡ଼ି ଦେଇଥିଲୁ, ଆଉ ଭଗବାନଙ୍କୁ ଡାକିଲୁ, ଆଉ କିଛି ଉପାୟ ନାହିଁ। ସେ ଭଗବାନଙ୍କୁ ଡାକି ସେ ଭଗବାନ ଫେରେଇକି ଆଇଲେ ଆମ ପାଖକୁ। ଆଉ ତ ଆମର ଟୋଟାଲ ତାଙ୍କ ଉପରୁ ଆମର ଆଶା ଛାଡ଼ି ଦେଇଥିଲୁ, ପଇସା ପତ୍ର ଅଭାବରୁ ତାଙ୍କ ଟୋଟାଲ ଆଶା ଛାଡ଼ିଦେଲୁ। ଆଉ ଭଗବାନଙ୍କ ଦୟାରୁ ସେ ଆମ ପାଖକୁ ଫେରିକି ଆଇଲେ। ବର୍ତ୍ତମାନ କ'ଣ କହିବେ? ଯେ ରାନୀ ବାପା ଆସିଛନ୍ତି, ରାନୀ ପଣ୍ଡା ସହଯୋଗରେ ହାତ ଆପଣଙ୍କୁ ବଢ଼େଇଛନ୍ତି, ତାଙ୍କ ପାଇଁ କ'ଣ କହିବେ? ତାଙ୍କୁ ତ କ'ଣ କହିବୁ, ଯାହା ହଉ ଭଗବାନଙ୍କ ଦୟାରୁ ସେ ଏତିକି ହେବ ଆସିଲେ ଟିକେ ଦେଖା କଲେ, ତାଙ୍କୁ ଟିକେ ସାହାଯ୍ୟ ହାତ ବଢ଼େଇଲେ, ସେତିକିରେ ବହୁତ ଖୁସି। ରାନୀ ପଣ୍ଡା ବର୍ତ୍ତମାନ ସମୟରେ କିଏ ହିରୋ ହିରୋଇନ କିଏ ଗୋଟେ ଆସିବ ସବୁ ଭଲ ଭଲ ବୁଝିବ, ତାପରେ ଚାଲ କାମ କରିବୁ, ଆପଣ ଛାଡ଼ିବେ? ନାଇଁ ଆଉ ସେ ଲାଇନରେ ଆମେ ଛାଡ଼ିବୁନୁ ତାକୁ। ଯେହେତୁ ସେ ସୁସ୍ଥ ଅବସ୍ଥାକୁ ପଳେଇ ଆସିଲେଣି, ତ କିଏ ଗୋଟେ ଆସିବ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆପଣଙ୍କୁ କହିବ ସେ ଲାଇନକୁ ଛାଡ଼ନ୍ତୁ, ଯାହା ହବ ଭରଣ ପୋଷଣ ଆଉଥରେ ଆମେ ଦେବୁ ବୋଲି, ତ ଆପଣ ସେ ଲାଇନକୁ ଛାଡ଼ିବେ? ନାଇଁ ଆଉ ଛାଡ଼ିବୁନୁ ସେ ଲାଇନରେ। ଜାଣିକି ଏଇ ଯାହା ଆମର ଦୁଃଖ ସୁଖ ଅଛି ଘରେ ରୁହନ୍ତୁ, ଖାଆନ୍ତୁ, ପଛେ ଦୋକାନ ଫୋକାନ କୋଉଠୁ ଗୋଟେ ଛୋଟକାଟିଆ ଦୋକାନ କରିକି ଆମେ ତାଙ୍କୁ ବସେଇବୁ ପଛକେ, ସେ ଆଉ ସେ ଲାଇନରେ ଛାଡ଼ିବୁନୁ। ଧନ୍ୟବାଦ। କ'ଣ ଗୋଟେ ବିତୃଷ୍ଣା ଆସିଗଲା ସେ ଲାଇନ୍ ପ୍ରତି ନା କ'ଣ? ଦେଖନ୍ତୁ ଯିଏ ମାନେ ପାଖରେ ଯିଏ ଠିଆ ହେଲା ସିଏ ହେଉଛି ଭଗବାନଙ୍କ ସହିତ ସମାନ। ଯେମିତି ରାଣୀ ଅପା ଆଜି ଆଇଛନ୍ତି, ଠିଆ ହେଇଛନ୍ତି ଭଗବାନଙ୍କ ସହିତ ସମାନ। ସେଇ ଜିନିଷ ଆମେ ନ ଦେଖି ପାଇଲୁ, ମନଟା କଷ୍ଟ ଲାଗୁ, ସେଥିଲାଗି ତାକୁ ଆମେ ପ୍ରତିବାଦ କରୁଛୁ। ଆମେ ଯାହା ବି ବାହାର ଲୋକ ଯିଏ ସହଜ ସାହାଯ୍ୟ କରିଛନ୍ତି, ସେ ଈଶ୍ୱରଙ୍କର ଆଶୀର୍ବାଦ, ସିଏ ଈଶ୍ୱର ଭଗବାନ। ଟଙ୍କା ହେଉ 10 ଟଙ୍କା ହେଉ 1000 ହେଉ 2-5 ଲୋକ ସାହାଯ୍ୟ କରିଛନ୍ତି। କ'ଣ ଆଶୀର୍ବାଦ ଦେବେ ରାନୀ? ଭଗବାନ ତାଙ୍କୁ ସଦା ସର୍ବଦା ସଦାବେଳେ ଭଲ ରଖନ୍ତୁ।